प्रभु जगन्नाथଙ୍କ ହାତରେ କିଏ ବାନ୍ଧିଥିଲା ରାକ୍ଷୀ? ପୁରୀ ଜିଲ୍ଲାର ପାଟପୁର ଗ୍ରାମରେ ଏକ ଗରିବ ପରିବାରରେ ରହୁଥିଲା ଏକ କୁନି ଝିଅ। ବିଧିର ବିଧାନ ଏମିତି ହେଲା ଯେ ସର୍ପାଘାତରେ ମାଳତୀ ଏକା ସାଙ୍ଗରେ ତା ବାପା ଆଉ ଭାଇଙ୍କୁ ହରାଇ ବସିଥିଲା। ବହୁ ଅଭାବ ଅନଟନରେ ଚଳିବାକୁ ପଡିଥିଲା ମାଳତୀ ଆଉ ତାର ବିଧବା ମାକୁ। କିଛି ଦିନ ଅନ୍ତେ ରାକ୍ଷୀ ପୂର୍ଣ୍ଣିମାରେ ମା ଠାରୁ କିଛି ଟଙ୍କା ନେଇ ରାକ୍ଷୀ କିଣିଥିଲା ମାଳତୀ। କିନ୍ତୁ ଦୁଃଖ ତାର ତ ଏବେ ଭାଇ ନାହିଁ। ସେ ତା ମାକୁ ଯାଇ ଭାଇ କଥା ପଚାରିବାରୁ ତା ମା କହିଥିଲେ, ତୋ ଭାଇ ହେଉଛି ଜଗା, ସିଏ ଶ୍ରୀମନ୍ଦିରରେ ରହେ। ଏତିକି କଥା ଶୁଣିବା ମାତ୍ରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ମାଳତୀ ଦୌଡିଥିଲା ଶ୍ରୀମନ୍ଦିର ଆଡକୁ। ମାଳତୀ ତା ଜଗା ଭାଇକୁ ବଡ ଦାଣ୍ଡରେ ସେ ଗହଳି ଭିତରେ ବହୁତ ଖୋଜିଥିଲା। ଶେଷରେ ମନ ଦୁଃଖରେ ଯାଇ ବସି ପଡିଥିଲା ସିଂହ ଦୁଆର ସମ୍ମୁଖରେ। ଆଉ ଠିକ ସେତିକି ବେଳେ ପଛପଟରୁ ତାକୁ ଜଣେ ବାଳକ ଡାକି କହିଥିଲା, ମାଳତୀ, ମୁଁ ତୋ ଭାଇ ଜଗା, ମତେ ରାକ୍ଷୀ ବାନ୍ଧିବୁନି? ରାକ୍ଷୀ ବାନ୍ଧି ମାଳତୀ ଖୁସିରେ ଘରକୁ ଫେରିଥିଲା। ତା ପରଦିନ ସକାଳୁ ଶ୍ରୀମନ୍ଦିରର ପହଡ ଖୋଲିଲା ବେଳକୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜାଙ୍କୁ ପ୍ରଭୁ ସ୍ୱପ୍ନାଦେଶ ଦେଲେ ଆଉ ତାଙ୍କୁ କହିଥିଲେ, ପାଟପୁରରୁ ମୋ ଭଉଣୀ ମାଳତୀ ଆସି ମତେ ରାକ୍ଷୀ ବାନ୍ଧିଛି। ସ୍ୱୟଂ ଜଗନ୍ନାଥଙ୍କ ଠାରୁ ଏହି ସବୁ ଶୁଣି ରାଜା ଭାବ ବିହ୍ୱଳ ହୋଇ ପଡିଥିଲେ। ଆଉ ସେବେଠୁ ସେହି କୁନି ଭଉଣୀ ମାଳତୀକୁ ମନେ ରଖିବା ପାଇଁ ରାଜା ସେହି ଗାଁର ନାମ ମାଳତୀ ପାଟପୁର ନାମରେ ନାମିତ କରିଥିଲେ।